ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟ ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଏଥିରେ ଥିବା କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆଶା କରେ ଆଲୋଚନାଟି ତୁମକୁ ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ। ପରୀକ୍ଷାରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଚାରିଟି ଲେଖାଏଁ ଅପସନ୍ ରହୁଛି, ସେଥିରେ ତୁମକୁ ଠିକ୍ ଉତ୍ତରଟି ବାଛିବାକୁ କୁହାଯାଉଛି। କିନ୍ତୁ ଏଠାରେ ଆମେ କୌଣସି ଅପସନ୍ ନ ରଖି କେବଳ ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ଆଶା କରୁଛି ମନ ଦେଇ ୟାକୁ ଶୁଣିବ ଏବଂ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିବ। ପ୍ରଶ୍ନ 1, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର ବୈଦେହୀଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ କି ପ୍ରକାର କାବ୍ୟ? ଉତ୍ତର ହେଉଛି ଏହାର ରାମ କାବ୍ୟ। ବୈଦେହୀଶ ବିଳାସ କାବ୍ୟରେ କେତୋଟି ଛାନ୍ଦ ରହିଛି? ଉତ୍ତର 52ଟି। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଉତ୍ତର ହେଉଛି ବ। ତୁମର ଯେଉଁ କବିତାଟି ଅଛି ରାଘବଙ୍କ ଲଙ୍କାଯାତ୍ରାନୁକୂଳ, ଦେଖିବ ପ୍ରତ୍ୟେକ ପାଦରେ ପ୍ରଥମ ବର୍ଣ୍ଣଟି ବ ଅଛି, ତେଣୁ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉତ୍ତର ହେଉଛି ରାମତାରକ ମନ୍ତ୍ର। ରାଘବ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ରାମଚନ୍ଦ୍ରଙ୍କୁ। ଜଳର ଅଧିପତି କିଏ? ଉତ୍ତର ବରୁଣ। ବରୁଣଙ୍କୁ ଜଳାଧିପତି କୁହାଯାଏ, ଜଳର ଦେବତା ହେଉଛନ୍ତି ବରୁଣ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିବାକୁ ଚାହିଁଲେ କାହିଁକି? ଉତ୍ତର ସୀତାଙ୍କୁ ଉଦ୍ଧାର କରିବା ପାଇଁ। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ତେଣୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଲଙ୍କା ଯାତ୍ରା କରିବାକୁ ଚାହିଁଲେ। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସମୁଦ୍ର ପୋତିବାକୁ ଚେଷ୍ଟା କଲେ? କପିମାନଙ୍କ ସାହାଯ୍ୟରେ ବା ବାନରମାନଙ୍କ ସାହାଯ୍ୟରେ। କପିମାନେ କେଉଁଥିରେ ସମୁଦ୍ର ପୋତିବାକୁ ଚେଷ୍ଟା କଲେ? ପର୍ବତରେ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ତେଣୁ ପର୍ବତରେ ସମୁଦ୍ର ପୋତିବାକୁ ଚେଷ୍ଟା କଲେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, କିଏ ବିସ୍ମୟରେ ନିଶ୍ୱାସ ଛାଡ଼ିଲେ? ଉତ୍ତର ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ କାହିଁକି? ଉତ୍ତର ହେଉଛି ବାନରମାନେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ି ଯାଉଥିବାରୁ। ବାନରମାନେ ଯେତେ ପର୍ବତ ପକାଇଲେ ସେଗୁଡ଼ିକ ସମୁଦ୍ରରେ ବୁଡ଼ିଗଲା, ସେଥିପାଇଁ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ଉତ୍ତର ରାମଚନ୍ଦ୍ରଙ୍କୁ। ଦେବରିପୁ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ରାବଣଙ୍କୁ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତା ହେଉଛନ୍ତି ବାଳି। ବାଳିଙ୍କୁ ବଧ କରିଥିଲେ ରାମଚନ୍ଦ୍ର, ତେଣୁ ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ଏଠାରେ ଅନୁଜ ବୋଲି କାହାକୁ କୁହାଯାଇଛି? ଅନୁଜ ଅର୍ଥ ସାନ ଭାଇ। ଏ ପଦରେ ଅନୁଜ ବୋଲି ବିଭୀଷଣକୁ କୁହାଯାଇଛି। ଯେତେବେଳେ ଶୁକସାରଣ ଯାଇକି ରାବଣ ପାଖରେ ପହଞ୍ଚିକି କହିଲେ ସବୁ କଥା ଯେ ଆମେ ବିଭୀଷଣକୁ କହିଲୁ, କିନ୍ତୁ ବିଭୀଷଣ କ'ଣ କହିଥିଲେ? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ଯଦି ସୀତାଙ୍କୁ ସମର୍ପଣ କରିଦେବେ ରାବଣ ତାହେଲେ ମୁଁ ଫେରିଯିବି। ତେଣୁ ବିଭୀଷଣଙ୍କୁ ଅନୁଜ ବୋଲି କୁହାଯାଇଛି। ଶୁକସାରଣ କେଉଁ ରୂପ ଧରି ଯାଇଥିଲେ? ବତକ ରୂପ ଧରି ଯାଇଥିଲେ। କାହାର ଜନ୍ମ ବଡ଼ କୂଳରେ ହୋଇଛି ବୋଲି କବିତାରେ କୁହାଯାଇଛି? ଦେଖ, ଏଠି ଯଦି କିଛି ଅପସନ୍ ଆସେ ତାହେଲେ ସମସ୍ତେ ବଡ଼ କୂଳରେ ଜନ୍ମ ହୋଇପାରନ୍ତି, କିନ୍ତୁ ଇଏ ଯେଉଁ କବିତାରେ, ଏ ଯେଉଁ ପଦ୍ୟରେ, ଯେଉଁ ପଦରେ ଏକଥା କୁହାଯାଇଛି କାହାର ଜନ୍ମ ବଡ଼ କୂଳରେ ହୋଇଛି ବୋଲି କବିତାରେ କୁହାଯାଇଛି, ଏଠି ବିଭୀଷଣଙ୍କର କଥା କୁହାଯାଉଛି। ବିଭୀଷଣ ବଡ଼ କୂଳରେ ଜନ୍ମ ହୋଇଛନ୍ତି ବୋଲି କୁହାଯାଇଛି। ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଏଠି ବିଭୀଷଣଙ୍କ କଥା କୁହାଯାଇଛି, ତେଣୁ ବିଭୀଷଣଙ୍କର ଜନ୍ମ ବଡ଼ କୂଳରେ ହୋଇଛି ବୋଲି କୁହାଯାଇଛି। କାହାକୁ ଭୟ କରି ଶୁକସାରଣ ରାବଣ ପାଖକୁ ଫେରିଗଲେ? ଅଙ୍ଗଦଙ୍କୁ ଭୟ କରି। ରାଘବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ରଘୁ ଯୁକ୍ତ ଅ। ଏଇଟା ଗୋଟେ ପ୍ରତ୍ୟୟଗତ ପ୍ରଶ୍ନ। ରଘୁ ଯୁକ୍ତ ଅ, ଅପତ୍ୟ ଅର୍ଥରେ। ଯାତ୍ରାନୁକୂଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯାତ୍ରା ଯୁକ୍ତ ଅନୁକୂଳ। ଅଙ୍ଗଦଙ୍କ ପିତୃବ୍ୟ କିଏ? ପିତୃବ୍ୟ ବାପାଙ୍କର ସାନ ଭାଇ, ଏଠି ବାଳୀଙ୍କର ସାନ ଭାଇ ସୁଗ୍ରୀବ ଅଙ୍ଗଦଙ୍କର ପିତୃବ୍ୟ, ତେଣୁ ଉତ୍ତର ହେଉଛି ଏହାର ସୁଗ୍ରୀବ। କାହାର ହୀନ ପରାକ୍ରମ କଥା ଭାବି ରାବଣ ହସିଲେ? ଉତ୍ତର ରାମଚନ୍ଦ୍ରଙ୍କର। ବରୁଣ ପ୍ରସନ୍ନ ନିମନ୍ତେ ରାମଚନ୍ଦ୍ର କେଉଁଥିରେ ଶୟନ କଲେ? ଆଗରୁ କଥା ଆମେ କହିସାରିଛନ୍ତି, ଦର୍ଭ ଶୟନ, କୁଶଶଯ୍ୟାରେ। ଉତ୍ତର ହେଉଛି କୁଶଶଯ୍ୟାରେ। ବୈଦେହୀଶ ସନ୍ଧି ବିଚ୍ଛେଦ କର। ବୈଦେହୀ ଯୁକ୍ତ ଈଶ, ଦୀର୍ଘ ଇ, ବୈଦେହୀ ଯୁକ୍ତ ଈଶ। ତେଣୁ ଆଜି ଆମେ ଏତକ ପ୍ରଶ୍ନ ଆଲୋଚନା କଲେ, ଆଶା କରୁଛି ପରୀକ୍ଷା ପ୍ରସ୍ତୁତିରେ ତୁମକୁ ସାହାଯ୍ୟ କରିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଆଲୋଚନା ଭଲ ଲାଗୁଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।